ଓଡଗା ଏନ୍ଏସିର ବୈମାତୃକ ମନୋଭାବ। ୱାର୍ଡ ନମ୍ବର 13 ମହାବୀର ନଗର ଓଡଗା ଏନ୍ଏସିର ବାସୀଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରାଯାଇଅଛି। ନା ଏହି ୱାର୍ଡରେ ଅଛି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା, ନା ଅଛି ସଫେଇର ବ୍ୟବସ୍ଥା। ରାସ୍ତା ଉପରେ ଲଟି ଏବଂ ଘାସ ମାଡ଼ିଲାଣି। ଏହି କଲୋନୀ ପାଖରେ ପାହାଡ଼ ଓ ଜଙ୍ଗଲ ଥିବାରୁ ସନ୍ଧ୍ୟା ପରେ ବିଭିନ୍ନ ପ୍ରକାରର ବିଷାକ୍ତ ଜନ୍ତୁ ବୁଲୁଥିବାରୁ ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। କୋଭିଡ଼ ସମୟ ଚାଲିଥିବା ବେଳେ କୌଣସି ସାନିଟାଇଜେସନ୍ର ବ୍ୟବସ୍ଥା ମଧ୍ୟ ନାହିଁ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ହଉ ଦେଖିବା କହି ଏଡ଼ାଇ ଦେଇଥିବାର ଅଭିଯୋଗ ଏହି ୱାର୍ଡର ବାସିନ୍ଦାମାନେ କରିଛନ୍ତି। ଅର୍ଜୁନ ବିଶ୍ୱାଳ, ଆମ ଏଇଟା ବୋଧେ ଏନ୍ଏସ୍ରେ ଯାଉନି ମୁଁ ଭାବୁଛି, କାରଣ ସବୁଆଡ଼େ LED ବଲ୍ବ ପାଇଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କିନ୍ତୁ ଆମର ଏଠି ନାହିଁ। ସଫେଇ କଲାବେଳେ ଓଳଉ ନାହାନ୍ତି କି ଆସିକି? କ'ଣ ସଫେଇ କର୍ମଚାରୀ ହୁଏ ଆସୁ? ନାହିଁ ନାହିଁ ନାହିଁ, ଏ ଆସୁନାହାନ୍ତି। ତାହେଲେ ଆପଣମାନଙ୍କୁ ଚଳିବାରେ ବହୁତ ଅସୁବିଧା ହେଉଥିବ, ଯେହେତୁ ରାସ୍ତା ଉପରେ ବି ଗଛ ମାଡ଼ି ବସିଛି। ନୟାଗଡ଼ ଓଡଗାରୁ ଅଭୟ ପଟ୍ଟନାୟକ ରିପୋର୍ଟ, କୁସୁମ ଟିଭି।